ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ବିବାଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ପକ୍ଷରୁ କରାଯାଇଥିବା ମାମଲାରେ ଶ୍ରୀଜଗନ୍ନାଥଙ୍କ ଅମୃତମୁଣହି ସମ୍ପତ୍ତିକୁ ବିକ୍ରି କରାଯିବାର କୌଣସି ଅଧିକାର ନାହିଁ ବୋଲି ଦର୍ଶାଯାଇଛି। ତେବେ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମିକୁ ଅନ୍ୟମାନଙ୍କ ନାଁରେ ରେକର୍ଡ କରିବା କିମ୍ବା ବିକ୍ରି କରିବାର ଅଧିକାର ମଧ୍ୟ ପୁରୀ ମ୍ୟୁନିସିପାଲିଟି ଏବଂ ରାଜ୍ୟ ନଗର ଉନ୍ନୟନ ବିଭାଗର ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କହିଛନ୍ତି ସମ୍ବିତ ପାତ୍ର। ଶ୍ରୀମନ୍ଦିର ଚତୁର୍ପାଶ୍ୱ ଉଚ୍ଛେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବଗଲା ଧର୍ମଶାଳା ଜମିକୁ ହୋଟେଲ ଏବଂ ଲଜ୍ ମାଲିକଙ୍କୁ କିପରି ଦିଆଗଲା ତାହା ଏବେ ବଡ଼ ପ୍ରଶ୍ନ। ଏଥିପାଇଁ 2019 ଆବେଦନକାରୀ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଆମେ ସବୁ ପ୍ରମାଣ ଦେଇଛୁ, ଆପଣ ଯାଇକି ଏବେ ଅନଲାଇନ୍ ଦେଖିପାରିବେ। ଯୋଉ ସେଲ୍ଡିଡ୍ ହେଇଛି ସେଥିରେ ମଧ୍ୟ କଲେକ୍ଟର ମେନ୍ସନ୍ କରିଛନ୍ତି ସ୍ପଷ୍ଟ ଭାବେ କି ଯୋଉ ସାବିକ ସେଟେଲମେଣ୍ଟ 1890 ହେଇଛି ସେଥିରେ ଏଇଟା ଅମୃତମଣି ପ୍ରପର୍ଟି। ସେଲ୍ଡିଡ୍ରେ ଆପଣ ଅମୃତମଣି ପ୍ରପର୍ଟି କହୁଛନ୍ତି, ଆପଣ ସାବିକ ସେଟେଲମେଣ୍ଟର ସେ ବିଷୟ ରଖିଛନ୍ତି, 1890 ସାବିକ ପ୍ରପର୍ଟି ବିଷୟ ରଖିଛନ୍ତି, ଆଉ ତା ଆପଣ ତାର ସେଲ୍ଡିଡ୍ କରୁଛନ୍ତି। ଯୋଉଟା ସାବିକ ପ୍ରପର୍ଟିରେ ସ୍ପଷ୍ଟ ଭାବେ ଲେଖା ହେଇଛି ପ୍ରଭୁଙ୍କ ପ୍ରପର୍ଟି, ତାର ସେଲ୍ଡିଡ୍ କେମିତି ହେଲା? ମାଲିକାନା ହକ୍ ତ ଜଗନ୍ନାଥଙ୍କ ପାଖରେ, ତାର ସତ୍ତ୍ୱ ଅର୍ଥାତ୍ ତାର ରାଇଟ୍ ମଧ୍ୟ ଜଗନ୍ନାଥଙ୍କ ପାଖରେ, କିନ୍ତୁ ମାଲିକ ଗିରି କେଉଁଭଳି ଭାବେ ରାଜ୍ୟ ସରକାର ଦେଖାଉଛି ସେଇ ପ୍ରଶ୍ନଟା ଆଜି ଆମେ PIL ମାଧ୍ୟମରେ ରାଜ୍ୟ ସରକାରକୁ ପଚାରୁଛୁ। ଆର ଉତ୍ତର ଯଥାଶୀଘ୍ର ରାଜ୍ୟ ସରକାର ଦେବେ ତାହା ଆମେ ଆଶା କରୁଛୁ। ଆଇନ ସମ୍ମୁଖରେ ଯାଇଛୁ, ଆମେ ଆଶା କରୁଛୁ ଆମେ ଏ କେସ୍କୁ ଜିତିବୁ। ଆଉ ଏ କେସ୍ କେବଳ ଭାରତୀୟ ଜନତା ପାର୍ଟିର କେସ୍ ନୁହଁ, ଏ କେସ୍ ହେଉଛି ଓଡ଼ିଶା ସ୍ୱାଭିମାନର କେସ୍, କାହିଁକି ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆ ନିବାସୀଙ୍କର ସ୍ୱାଭିମାନ, ଆମେ ନିଜ ସ୍ୱାଭିମାନ ପାଇଁ। ତେବେ ମୋଟ 3 ଏକର 190 ଡିସିମିଲର ଜାଗା ଥିବା ବେଳେ ବର୍ତ୍ତମାନ ତାହା ଅଧାକୁ ଆସି 2 ଏକର 564 ଡିସିମିଲରେ ରେକର୍ଡ ରହିଛି। ବାକି 116 ଡିସିମିଲ ଜମି କୁଆଡେ ଗଲା ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ତେବେ ଏହି ଜମିକୁ ଜିଲ୍ଲାପାଳ ବିଭିନ୍ନ ପର୍ଯ୍ୟାୟରେ ବିକ୍ରି କରିଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ଏହି ଜମି ଶାବକ କିସମର ଥିବା ବେଳେ ଅନଲାଇନରେ ଜିଲ୍ଲାପାଳ ସ୍ପଷ୍ଟ ଭାବେ ଲେଖିଛନ୍ତି ଏହା ହେଉଛି ଅମୃତ ମଣହି ଜମି। ଏହି ଜମି ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ମାଲିକାନା ହୋଇପାରିବେ ନାହିଁ। ଅମୃତ ମଣହି ଜମି କେବଳ ଦୁଃଖୀ ନିରାଶ୍ରୟଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବେଳେ ଏହି ଜମିକୁ କିପରି ଭାବରେ ସରକାର ଚଞ୍ଚକତା କରି ବିକି ଦେଉଛନ୍ତି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ବେଶ ଆଘାତ ଦେଇଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର। ତେବେ ଏହି ମାମଲାରେ ଶ୍ରୀ ଜଗନ୍ନାଥଙ୍କ ପରିଚାଳନା କମିଟି, ରାଜସ୍ୱ ଓ ବିପର୍ଯ୍ୟୟ, ନଗର ଉନ୍ନୟନ, ପର୍ଯ୍ୟଟନ ବିଭାଗ, ପୁରୀ ଜିଲ୍ଲାପାଳ, ତହସିଲଦାର, ପୌରପାଳିକା ସମେତ ଅନ୍ୟମାନଙ୍କୁ ପକ୍ଷଭୁତ କରାଯାଇଛି। ସରକାର ସବୁବେଳେ ପୁରୀକୁ ବିଶ୍ୱସ୍ତରୀୟ କରିବା ସହ ଶ୍ରୀମନ୍ଦିରର ଉନ୍ନତି କଥା କହୁଥିବା ବେଳେ ଏହି ଚଞ୍ଚକତା ବା ଘୋଟାଲାର ସବୁ ବିବରଣୀ ଲୋକଲୋଚନକୁ ଆସିବା ଉଚିତ। ଏହି ମାମଲା ନିଶ୍ଚିତ ଭାବେ ଜିତାପଟ ହେବ ବୋଲି ବିଜେପି ଦୃଢ ଭାବେ କହୁଥିବା ବେଳେ ହାଇକୋର୍ଟ ତାଙ୍କ ରାୟରେ କ'ଣ ଶୁଣାଣି କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିଆର ଟିଭି।